ଦିନକୁ ଦିନ ବଢ଼ିବାର ଲାଗିଛି ଲକ୍ଡାଉନ୍ର ଅବଧି। ଆଉ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଚିନ୍ତା କରୁଛନ୍ତି ଶ୍ରମିକଙ୍କ ପାଇଁ। କେଉଁଭଳି ଭାବରେ ଶ୍ରମିକ ନିଜର ଭରଣ ପୋଷଣ କରିପାରିବେ, ଏଇଭଳିଆ ପରିସ୍ଥିତିରେ ଶ୍ରମିକ ନିଜେ କାମ କରି ନିଜର ଜୀବିକା ଅତିବାହିତ କରିପାରିବେ, ଏଇଭଳିଆ ପରିସ୍ଥିତିରେ ଶ୍ରମିକମାନେ ଦୁଇ ପଇସା ପାଇ ସେମାନଙ୍କର ନିଜର ପରିବାର ପ୍ରତିପୋଷଣ କରିକି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ବୋଲି ରାଜ୍ୟ ସରକାରଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି। କିନ୍ତୁ ପ୍ରକୃତ ଚିତ୍ର ଏଇଠି କିଛି ଅଲଗା। ଏଇଠି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଢାମଣାଗୁଡ଼ା ପଞ୍ଚାୟତର ଏହି ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ଏଇଠି ପ୍ରକୃତରେ ଏଇଠି ଶ୍ରମିକ କାମ କରୁନାହିଁ, ଏଇଠି ମେସିନ୍ କାମ କରୁଛି। ପ୍ରକୃତରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବାହାବା ନେଉଛନ୍ତି, ବିଭିନ୍ନ ଯୋଜନା କରିକି ବିଭିନ୍ନ ଯୋଜନା ନେଇକି ଯେଉଁ ପ୍ରଶଂସାର ପାତ୍ର ହୋଇଛନ୍ତି ଶ୍ରମିକଙ୍କ ପାଖରେ। ସେହିଭଳିଆ ପରିସ୍ଥିତିରେ କିଛି ସରକାରୀ ବାବୁଠୁ ଆରମ୍ଭ କରିକି କିଛି ଠିକାଦାର ଏଇଭଳିଆ ମଧୁଚନ୍ଦ୍ରିକା କାମ କରିକି ଏଇଭଳିଆ ମେସିନ୍ ଜରିଆରେ କାମ କରିକି ନିହାତି ଭାବରେ ଶ୍ରମିକମାନଙ୍କର ପେଟକୁ ମାରିବାର ଗୋଟିଏ ଭଳିଆ ଦୃଶ୍ୟ ଏଇଠି ଦେଖିବାକୁ ମିଳୁଛି। ସରକାର ଗୋଟିଏ ପକ୍ଷେ ଗୋଟେ କହୁଛନ୍ତି ଏଇ ଯେଉଁ ଲକ୍ଡାଉନ୍ ପରିସ୍ଥିତିରେ ଶ୍ରମିକମାନଙ୍କୁ କିଛି ଅସୁବିଧା ହେବ ନାହିଁ, ଏଭଳିଆ ପରିସ୍ଥିତିରେ ଶ୍ରମିକମାନେ କେଉଁଭଳିଆ ଭାବରେ ତାଙ୍କର ନିଜର ଜୀବିକା ନିର୍ବାହୀ ହୋଇପାରିବେ, ଜୀବିକା ଇଏ କରିକି ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରିବେ ବୋଲି ସରକାର କହୁଛନ୍ତି। କିନ୍ତୁ ପ୍ରକୃତରେ ଘଟଣା କିଛି ଅଲଗା। ଏଇଠି ଆପଣ ମୁଁ ଆମ କ୍ୟାମେରାମ୍ୟାନ୍ ସହଯୋଗ କ୍ୟାମେରାମ୍ୟାନ୍କୁ କହିବି କେଉଁଭଳିଆ ଭାବରେ ଏଇ ଯେଉଁ ମେସିନ୍ ଜରିଆରେ କାମ ଚାଲିଛି, ମେସିନ୍ ଜରିଆରେ ଯେଉଁ କାମ ଚାଲିଛି, ଏଇ ଯେଉଁ ଏଗୁଡ଼େ NRMG NRGSର ବନ୍ଧ ଗୁଡ଼ାଏ ଚାଲିଛି, ମେସିନ୍ ଜରିଆରେ ଯେଉଁ କାମ ଚାଲିଛି ଆପଣମାନେ ସିଧାସଳଖ ଦେଖୁଥିବେ କେଉଁଭଳିଆ ଭାବରେ ଶ୍ରମିକ ଜାଗାରେ ଏଇ ମେସିନ୍ କାମ କରୁଛି। ପ୍ରକୃତ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଏହା ଯେ ପ୍ରକୃତରେ ସରକାର ଏକ ଯୋଜନା କରୁଛନ୍ତି, କିନ୍ତୁ ସେହି ସବୁ ଯୋଜନାକୁ ବାଟମାରଣ କରିବାର ଲାଗିଛନ୍ତି କିଛି ସରକାରୀ ବାବୁ ଏବଂ ତାହା ସହ ତାଙ୍କ ସହ କିଛି ଠିକାଦାର ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏବଂ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଇବାକୁ ଚାହୁଁଛି ଯେ କିଛି ଶ୍ରମିକମାନଙ୍କର ମଧ୍ୟ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଗୋଟିଏ ପଟେ ମେସିନ୍ କାମ କରୁଛି ଆଉ ଗୋଟିଏ ପଟେ ଶ୍ରମିକମାନେ ଏ ମେସିନ୍ର କାମ କରିବା ଦୃଶ୍ୟକୁ ସେମାନେ ଦେଖିପାରୁଛନ୍ତି। ଏହା ଏକ ଅତ୍ୟନ୍ତ ଭାବରେ ନିନ୍ଦନୀୟ ଘଟଣା। ଏଇ ଅଞ୍ଚଳରେ ଯେଉଁ ଗ୍ରାଉଣ୍ଡ ଜିରୋ ସ୍ଥିତିରେ ଆମେ ମାନେ ଆସିଥିଲୁ, ଦେଖିବାକୁ ଚେଷ୍ଟା କରୁଥିଲୁ, ପ୍ରକୃତରେ ଯେଉଁ ସରକାର ଆଣିଛନ୍ତି ଗରିବ ନିରୀହଙ୍କ ପାଇଁ, ଯେଉଁ ଶ୍ରମିକମାନଙ୍କ ପାଇଁ ରୋଜଗାର ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପ୍ରକୃତରେ ତାହା କିନ୍ତୁ ଏଇଠି ଅଲଗା। ପ୍ରକୃତରେ ଏଇଠି ଶ୍ରମିକ କାମ କରୁନାହିଁ, ଏଇଠି ପ୍ରକୃତରେ ମେସିନ୍ କାମ କରୁଛି। ନବରଙ୍ଗପୁରରୁ ସୁମିତ କୁମାର ଖଣ୍ଟ, ଦରକାର ଜଟେ।